ଓ ଦୁଇ ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ବୋଲି ସମସ୍ତେ ଏକ ପ୍ରକାର ଆଶଙ୍କା କରୁଥିଲେ। ବନ୍ୟା ପାଣି କମିଛି କିନ୍ତୁ ଅବସ୍ଥା ବର୍ତ୍ତମାନ ପୁରା ସାଙ୍ଘାତିକ ହୋଇଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଯିଏ ଚିହ୍ନିଛି ସେ କାନ୍ଦିଛି, ଯିଏ ନ ଚିହ୍ନିଛି ସେ ବି କାନ୍ଦିଛି। କହିଦେଲେ ଗପ ଭଳି ଆଉ ବୁହାଇ ଦେଲେ ବନ୍ୟା। ତମାମ ଲୁହର ସମାହାର ମୁଣ୍ଡୁଳିର ସ୍ରୋତଠାରୁ ଅଧିକ ହୋଇଯାଇଛି। ମା କାନ୍ଦୁଛି, ଗାଁ କାନ୍ଦୁଛି, ସ୍ତ୍ରୀ କାନ୍ଦୁଛି, ରାଜ୍ୟ ଆଜି ବି କାନ୍ଦୁଛି। ଅଚିହ୍ନା ମଣିଷର ଠିକଣା ସିନା ପାଇ ହୁଏ, କିନ୍ତୁ ଚିହ୍ନା ମଣିଷଟା ଥରେ ହଜିଗଲେ ଆଉ ତା ଠିକଣା ମିଳେ ନା। ସେ ସେମିତିକା ମଣିଷଟା, ଯେତିକି ଡେଙ୍ଗା ସେତିକି ସାହସୀ, ଯେମିତି ଉଚ୍ଚତା ସେମିତି ଭାବନା। ଏ କେବଳ ମିଟର ଭିତରେ ଛଅ ଫୁଟ ନୁହେଁ, ସତରେ ଏ ଲୋକଟାର ଛାତିଟା ନା 56 ଇଞ୍ଚ। ସେଥିପାଇଁ ବୋଧେ ଜନ୍ମରୁ ବାପା ମା ଜାଣି ଦେଇଥିଲେ, ଅରିକୁ ଦମନ କରୁଥିବା ଅଜାତ ଶତ୍ରୁ ଭାବି ନାଁ ଦେଇଥିଲେ ଅରିନ୍ଦମ। ଦୁନିଆରେ ମିଛ ହସ ହସେଇବା ଲୋକ ଅଧିକ ମିଳନ୍ତି, କିନ୍ତୁ ସତ ଲୋହକୁ ଦେବା ଲୋକ ବହୁତ କମ। ଠିକ ଅରିନ୍ଦମ ଯେମିତି ମୁଣ୍ଡରେ ଟୋପି ଖଣ୍ଡେ ଆଉ ପିଠିରେ ବ୍ୟାଗ୍ ପକାଇ ବୁଲୁଥିବା ଏ ସାମ୍ବାଦିକକୁ କିଏ ନ ଚିହ୍ନିଛି। ପବନର ଗତି ବଢ଼ିଲେ ଟିଭିରେ ଲୋକେ ଖୋଜନ୍ତି, ଆକାଶରେ ମେଘ ଆସିଲେ ମୋବାଇଲରେ ପିଲେ ଖୋଜନ୍ତି, ଆଉ ନଦୀରେ ବନ୍ୟା ଆସିଲେ ଗାଁରେ ବୁଢ଼ାବୁଢ଼ୀ। ଖବର କରି ଖୋଜ ହରେଇଦେବା ଆଉ ଲିଙ୍କ ପଠାଇ ଭ୍ୟୁ ଦେଖୁଥିବା ସାମ୍ବାଦିକ ଅନ୍ତତଃ ପକ୍ଷେ ଏ ନୁହେଁ, ବରଂ କଭର କରିସାରି ପ୍ରପୀଡ଼ିତଙ୍କ କଷ୍ଟ ଲାଘବ କରୁଥିବା ସାମ୍ବାଦିକ ଅରିଭାଇ। ପ୍ୟାଣ୍ଟକୁ ଅଧା ଟେକି ବନ୍ୟାର ସୁଅ ଭିତରେ ପୀଡ଼ିତଙ୍କୁ ଟେକି ନେଉଥିବା ସାମ୍ବାଦିକଟିଏ ଅରିଭାଇ। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଦୁଃଖୀଙ୍କ ଦୁଃସ୍ଥିତିକୁ ଦେଖାଉଥିବା ସାମ୍ବାଦିକଟିଏ ଏଇ ଅରିଭାଇ। ଫେରି ଆସିଲେ ଯାହାକୁ ଅଚିହ୍ନା ଲୋକଟେ ଝୁରୁଥାଏ, ସେ ଆମ ଅରିଭାଇ। ଅରିଭାଇ ଯିବାକୁ ଆଜି 3 ବର୍ଷ ପୁରିଗଲା, କିନ୍ତୁ ଆଜି ବି ଅଫିସରେ ସମସ୍ତେ ଭାବନ୍ତି ସେ ଅଛନ୍ତି, କାରଣ ସେ ସେବେ ରିପୋର୍ଟିଂରୁ ଆସି ଚେୟାରରେ ବସି ପଡ଼ୁଥିଲେ, ଆଉ ସେହି ଚେୟାରରେ ଏବେ ଗଲା ଦିନଠୁ ବସି ରହୁଛନ୍ତି। ତେଣୁ ନିହାତି ଦେଖୁଥିବା ଲୋକଟାକୁ କେମିତି କହିହେବ ସେ ନାହିଁ ବୋଲି ଯେ। ଏ କିନ୍ତୁ ଟିକେ ବିଚିତ୍ର ଲୋକ, ଥିଲାବେଳେ ଯେତିକି ହସାଉଥିଲେ ଗଲାପରେ ଅଧିକ କନ୍ଦାଉଛନ୍ତି, କାରଣ ଯିବେ ଯିବେ ମୋବାଇଲରେ ଖେଳେଇଲେ ଭିଡ଼ିଓଟି ଆଖି ଆଗକୁ ଚାଲି ଆସୁଛି, ସେବେ ସେବେ ଆଖି ଦୁଇଟା ନିରବରେ ଭିଜି ଯାଉଛି। ସ୍କ୍ରୋଲ କରି ସିନା ଭିଡ଼ିଓଟାକୁ ଆଭଏଡ଼ କରିହେଉଛି, କିନ୍ତୁ ଯେତେ ଚାହିଁଲେ ବି ମନରୁ ନୁହେଁ। ସ୍ୱପ୍ନରେ ବି ମୁଣ୍ଡୁଳିର ସେ ଅକାତ ପାଣି ଆଖି ଭିଜାଇ ଦେଉଛି, ହାତୀର ଗର୍ଜନ ଆଉ ସ୍ରୋତର ଶିହରଣ ନିଦ ଭାଙ୍ଗି ଦେଉଛି। ଜୀବନକୁ ଜାବୁଡ଼ି ଧରି ଫେରି ଆସିଥିବା ପ୍ରଭାତ ଭାଇକୁ ଏକଥା ପଚାରିଲେ ସେ ତ ଆଉ କହିବାକୁ ଚାହୁଁନି। କ'ଣ ବା କହିବ, ଯିଏ ଜନ୍ମଦିନରେ ମୃତ୍ୟୁକୁ ଦେଖିକି ଆସିଛି ସେ କେତେ ଆଉ ଛାତିଟାକୁ ସମ୍ଭାଳିବ। ଛାଇପରି ଯାହା ସହ ନୀତି କ୍ୟାମେରା ଧରି ଫିଲ୍ଡକୁ ଯାଉଥିଲା, ତା ଅନୁପସ୍ଥିତିକୁ ଆଉ କେତେ ବଖାଣିବ। ମୃତ୍ୟୁ ଖବରର କଭରେଜ କେବଳ ନେତା ମନ୍ତ୍ରୀ ସେଲିବ୍ରିଟିଙ୍କ ବେଳେ ଦେଖାଯାଉଥିଲା, କିନ୍ତୁ ବୋଧେ ଆପଣ ସେହି ସାମ୍ବାଦିକ ଯାହାଙ୍କ ଅବର୍ତ୍ତମାନକୁ ସାରା ଦେଶ ନନ୍ଷ୍ଟପ୍ ଦେଖୁଥିଲା। ଆଜି ବି ତ ଗାଁକୁ ଗଲେ ଲୋକେ ଆପଣଙ୍କ କଥା ପଚାରନ୍ତି, କିନ୍ତୁ ଜାଣିଛନ୍ତି ଗାମୁଛାରେ ଲୁହ ପୋଛି କେବଳ ଏତିକି କହିବାକୁ ପଡ଼େ, ହଁ ଜାଣିଛି। ଏ ସୌଭାଗ୍ୟ ପ୍ରତିଟି ସାମ୍ବାଦିକଙ୍କର ଯେ ଜାତିକୁ ଆପଣ ମିଳିଥିଲେ, ଆଉ ସେ ସୌଭାଗ୍ୟ ରାଇକଳା ଗାଁର ଯେ ତାକୁ ତୁମେ ମିଳିଥିଲ। ପ୍ରଣାମ ରି ଭାଇ, ଆଶା କରୁଛୁ ଭଲରେ ଥିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।